ବିବାହ ସକାଳୁ ତା କାମ ସବୁ ସାରୁଥିଲା। ଆରବକୁ କଲେଜ ପଠେଇ ଏବଂ ସ୍ୱାମୀ ସଞ୍ଜୟକୁ ଅଫିସ ପଠେଇ ସାରିବା ପରେ ଘରକୁ ସଜାଡ଼ିବା ପାଇଁ ତାକୁ ପୁରା 1.5 ଘଣ୍ଟା ଲାଗିଯାଇଥିଲା। ସେ ନିଜ ପାଇଁ ଗୋଟେ କପ୍ ଚା ବନେଇଲା ଆଉ ନ୍ୟୁଜ୍ ପେପର ଧରି ବସି ପଡ଼ିଲା। ଆଜି ସେ ଅଫିସରୁ ଛୁଟି ନେଇଯାଇଥିଲା ଆଉ ଭାବିଥିଲା ଆଜି ସେ ଭଲସେ ଶୋଇବ। ହେଲେ କିଛି ସମୟ ପରେ ତା ଫୋନ୍ର ଘଣ୍ଟି ବାଜିଲା। ତାର ସାନ ଭଉଣୀ ସୁଧା କଲ୍ କରିଥିଲା। ସେ କହିଲା, ଦିଦି, ମୋତେ କୋଲକାତାରେ ଗୋଟେ ସେମିନାର ଆଟେଣ୍ଡ କରିବାର ଅଛି। ଦେଖିବାକୁ ଗଲେ ମୋତେ ଗେଷ୍ଟ ହାଉସ୍ ମିଳିଯିବ, କିନ୍ତୁ ମୁଁ ଭାବୁଛି ତୋ ପାଖକୁ ଆସିଯିବି। ଏଥିରେ ଭାବିବାରେ କ'ଣ ଅଛି? କେବେ ଆସୁଛୁ କହୁନୁ। କାଲି ଅପରାହ୍ନ 12ଟାରେ ଆସିଯିବି। ବିବାହ ଖୁସି ହୋଇଗଲା। ସେ ଫୋନ୍ ରଖୁ ରଖୁ ନିଜ ଅତୀତ ବିଷୟରେ ଭାବିବାକୁ ଲାଗିଲା। ମା ବାପାଙ୍କ 2 ଲାଡ୍ଲି ଭଉଣୀ, ପାଠଶାଠରେ ବହୁତ ଭଲ। ଦିବ୍ୟା ଇଞ୍ଜିନିୟରିଂ କରିବାକୁ ଚାହୁଁଥିଲା ଏବଂ ସୁଧା ଡକ୍ଟର ହେବ ବୋଲି ଚାହୁଁଥିଲା। ତାଙ୍କ ବାପା ରଞ୍ଜିତ ସେନ କହୁଥିଲେ, ମୋ ଝିଅ ମୋ ନାଁ ରଖିବେ, ସେ ଯେତେ ପଢ଼ିବେ ତାଙ୍କୁ ମୁଁ ସେତେ ପଢ଼େଇବି। ଦିବ୍ୟା ଆଉ ସୁଧାକୁ ଅଧିକ ପାଠ ପଢ଼େଇବା ପାଇଁ ମୁଁ 2 ଜଣଙ୍କୁ ବିଦେଶ ବି ପଠେଇବି। ମୋ ଝିଅମାନେ, ଯେତେ ବି ପାଠ ପଢ଼ିଥାଉ, ଘରର କାମ ବି କରିବା ଜରୁରୀ ଥାଏ। ତାପରେ ବାପା କୁହନ୍ତି, ଆରେ, କାମ କରିବା ପାଇଁ ୟାଙ୍କ ପାଖରେ ଚାକରମାନେ ବି ଥିବେ, ଆମ ପରି ସେମାନେ ଜମାରୁ ହେବେନି। ମ ଜୀବନ ବହୁତ ହି ସୁନ୍ଦର ଭାବରେ ଚାଲୁଥିଲା। ବିବାହର ଭଲ ଇଞ୍ଜିନିୟରିଂ କଲେଜରେ ଆଡମିସନ ହୋଇଯାଇଥିଲା।